ओम शांति 22 नवेम्बर 2023 बाबा कहते मीठे बच्चे ଏହା ତୁମ ବ୍ରାହ୍ମଣମାନଙ୍କର ନୂଆ ପରିବାର ରୂପୀ ବୃକ୍ଷ। ଏହା ତୁମ ବ୍ରାହ୍ମଣମାନଙ୍କର ନୂଆ ପରିବାର ରୂପୀ ବୃକ୍ଷ। ଏହାର ବୃଦ୍ଧି ମଧ୍ୟ କରିବାକୁ ହେବ ଏବଂ ଯତ୍ନ ମଧ୍ୟ ନେବାକୁ ହେବ, କାହିଁକି ନା ନୂଆ ବୃକ୍ଷକୁ ଚଢ଼େଇମାନେ ଖାଇଯାଆନ୍ତି। ଆଜିର ପ୍ରଶ୍ନ ବାବା କହୁଛନ୍ତି, ଏହା ତୁମ ବ୍ରାହ୍ମଣମାନଙ୍କର ନୂଆ ପରିବାର ରୂପୀ ବୃକ୍ଷ। ଏହାର ବୃଦ୍ଧି ମଧ୍ୟ କରିବାକୁ ହେବ ଏବଂ ଯତ୍ନ ମଧ୍ୟ ନେବାକୁ ହେବ, କାହିଁକି ନା ନୂଆ ବୃକ୍ଷକୁ ଚଢ଼େଇମାନେ ଖାଇଯାଆନ୍ତି। ଆଜିର ପ୍ରଶ୍ନ, ବ୍ରାହ୍ମଣମାନଙ୍କର ବୃକ୍ଷରେ ବାହାରୁଥିବା ପତ୍ରଗୁଡ଼ିକ କାହିଁକି ଝାଉଁଳି ଯାଉଛନ୍ତି? ଏହାର କାରଣ ଏବଂ ନିବାରଣ କ'ଣ? ବ୍ରାହ୍ମଣମାନଙ୍କର ବୃକ୍ଷରେ ବାହାରୁଥିବା ପତ୍ରଗୁଡ଼ିକ କାହିଁକି ଝାଉଁଳି ଯାଉଛନ୍ତି? ଏହାର କାରଣ ଏବଂ ନିବାରଣ କ'ଣ? ଉତ୍ତର, ବାବା ଜ୍ଞାନର ଯେଉଁ ସବୁ ବିସ୍ମୟକର ରହସ୍ୟ ଶୁଣାଉଛନ୍ତି, ସେଗୁଡ଼ିକୁ ବୁଝି ନ ପାରିବା କାରଣରୁ ମନ ଭିତରେ ସଂଶୟ ଉତ୍ପନ୍ନ ହେଉଛି। ସେଥିପାଇଁ ପତ୍ରଗୁଡ଼ିକ ଝାଉଁଳି ପଡ଼ୁଛନ୍ତି, ଅର୍ଥାତ୍ ଏହି ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ତେଣୁ ସେମାନଙ୍କୁ ବୁଝାଇବା ପାଇଁ ବହୁତ ବୁଦ୍ଧିମାନ ସନ୍ତାନ ଆବଶ୍ୟକ। ଯଦି କୌଣସି କଥାରେ ସଂଶୟ ଆସୁଛି, ତେବେ ବଡ଼ମାନଙ୍କୁ ପଚାରିବା ଦରକାର। ଯଦି ଉତ୍ତରରେ ସନ୍ତୁଷ୍ଟତା ନ ମିଳିଲା, ତେବେ ବାବାଙ୍କୁ ମଧ୍ୟ ପଚାରିବା ଦରକାର। ଗୀତ ପ୍ରୀତମ ଆନ ମିଲୋ। ଓମ୍ ଶାନ୍ତି। ଏହି ଗୀତଟିକୁ ତ ପିଲାମାନେ ବହୁତ ଥର ଶୁଣିଛନ୍ତି। ଦୁଃଖ ସମୟରେ ସମସ୍ତେ ଭଗବାନଙ୍କୁ ଡାକନ୍ତି, କିନ୍ତୁ ସିଏ ତ ତୁମ ନିକଟରେ ଉପସ୍ଥିତ ଅଛନ୍ତି। ତୁମମାନଙ୍କୁ ସବୁ ଦୁଃଖରୁ ମୁକ୍ତ କରୁଛନ୍ତି। ତୁମେମାନେ ଜାଣିଛ, ନିଶ୍ଚିତ ଭାବରେ ଦୁଃଖଧାମକୁ ନେଇଯାଉଥିବା, ସୁଖଧାମର ମାଲିକ କରୁଥିବା ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି। ସେ ନିଜେ ଆସିଛନ୍ତି, ତୁମମାନଙ୍କ ସମ୍ମୁଖରେ ବସିଛନ୍ତି ଏବଂ ରାଜଯୋଗ ଶିଖାଉଛନ୍ତି। ଯେଉଁ କାର୍ଯ୍ୟ କୌଣସି ମନୁଷ୍ୟର ନୁହେଁ। ତୁମେ କହୁଛ, ପରମ ପିତା ପରମାତ୍ମା ଆମକୁ ମନୁଷ୍ୟରୁ ଦେବତା କରିବା ପାଇଁ ରାଜଯୋଗ ଶିଖାଉଛନ୍ତି, କାରଣ ମନୁଷ୍ୟ କେବେ ବି ମନୁଷ୍ୟକୁ ଦେବତା କରିପାରିବ ନାହିଁ। ତେବେ ମନୁଷ୍ୟରୁ ଦେବତା କରିବା ପାଇଁ ସମୟ ଲାଗୁନାହିଁ। ଏହି ମହିମା କାହାର? ବାବାଙ୍କର। ନିଶ୍ଚିତ ଭାବରେ ଦେବତାମାନେ ତ ସତ୍ୟ ଯୁଗରେ ହିଁ ଥାଆନ୍ତି। ଏ ସମୟରେ ତ ଦେବତାମାନେ ନାହାନ୍ତି। ତେବେ ନିଶ୍ଚିତ ସ୍ୱର୍ଗର ରଚୟିତା ହିଁ ମନୁଷ୍ୟରୁ ଦେବତା କରିବେ। ତେବେ ପରମ ପିତା ପରମାତ୍ମା, ଯାହାଙ୍କୁ ଶିବ ମଧ୍ୟ କହୁଛନ୍ତି, ତାଙ୍କୁ ପତିତରୁ ପାବନ କରିବା ପାଇଁ ଏଠାକୁ ଆସିବାକୁ ହିଁ ପଡ଼ିବ। କିନ୍ତୁ ସିଏ ଆସିବେ କିପରି? ପତିତ ଦୁନିଆରେ ତ ତାଙ୍କୁ କୃଷ୍ଣଙ୍କ ଶରୀର ମଧ୍ୟ ମିଳିପାରିବ ନାହିଁ। ମନୁଷ୍ୟମାନେ ଏହି କଥାରେ ସଂଶୟରେ ଅଛନ୍ତି। ଏବେ ତୁମେ ପିଲାମାନେ ସମ୍ମୁଖରେ ଶୁଣୁଛ। ତୁମେମାନେ ଏହି ଦୁନିଆର ଇତିହାସ ଭୂଗୋଳକୁ ମଧ୍ୟ ଜାଣିଛ। ତେବେ ଇତିହାସ ସହିତ ଭୂଗୋଳ ମଧ୍ୟ ନିଶ୍ଚିତ ରହିଛି ଏବଂ ଏହି ମନୁଷ୍ୟ ସୃଷ୍ଟିରେ ହିଁ ଇତିହାସ ଭୂଗୋଳ ରହିଛି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ସୂକ୍ଷ୍ମ ଲୋକର ଇତିହାସ ଭୂଗୋଳ ବୋଲି କେବେ କୁହାଯିବ ନାହିଁ। ତାହା ହେଉଛି ସୂକ୍ଷ୍ମ ଲୋକ, ଇସାରାର ଦୁନିଆ।
ଶବ୍ଦ ବା ବାଣୀର ଦୁନିଆ ତ ଏହାକୁ ହିଁ କୁହାଯାଉଛି। ଏବେ ବାବା ତୁମମାନଙ୍କୁ ସାରା ଦୁନିଆର ଇତିହାସ ଭୂଗୋଳ ପଢ଼ାଉଛନ୍ତି ଏବଂ ବ୍ରହ୍ମଲୋକ ପରମଧାମ ଯାହାକୁ ତିନି ଲୋକ କୁହାଯାଉଛି ତାର ସମସ୍ତ ସମାଚାର ଶୁଣାଉଛନ୍ତି। ଏବେ ତୁମ ବ୍ରାହ୍ମଣମାନଙ୍କର ନୂଆ ବୃକ୍ଷ ଲାଗିଛି। ଏହାକୁ ବୃକ୍ଷ କୁହାଯାଉଛି। ଅନ୍ୟ ଯେଉଁ ସବୁ ମଠ ପନ୍ଥ ରହିଛି ସେମାନଙ୍କୁ ବୃକ୍ଷ କୁହାଯିବ ନାହିଁ। ଯଦିଓ ଖ୍ରୀଷ୍ଟିଆନ ମାନେ ଜାଣିଛନ୍ତି ଯେ ସେମାନଙ୍କର ଧର୍ମର ବୃକ୍ଷ ଅଲଗା, କିନ୍ତୁ ସେମାନଙ୍କୁ ଏ କଥା ଜଣା ନାହିଁ ଯେ ଶାଖା ପ୍ରଶାଖା ସବୁ ଏହି ବିଶାଳ ବୃକ୍ଷରୁ ବାହାରିଛି। ତେବେ ସେମାନଙ୍କୁ ବୁଝାଇବା ଦରକାର ଯେ ମନୁଷ୍ୟ ସୃଷ୍ଟି କିପରି ଜନ୍ମ ନେଉଛି। ପ୍ରଥମେ ମାତା ପିତା, ତାପରେ ସନ୍ତାନ। ତାହା ମଧ୍ୟ ସମସ୍ତେ ଏକା ସମୟରେ ତ ଜନ୍ମ ନେବେ ନାହିଁ। ପ୍ରଥମେ 2ରୁ 4, 5 ଏହିଭଳି ପତ୍ର ସବୁ ବାହାରିଥାଏ। ପୁଣି ସେହି ମଧ୍ୟରୁ କାହାକୁ ଚଢ଼େଇମାନେ ମଧ୍ୟ ଖାଇଯାଆନ୍ତି। ଏଠାରେ ମଧ୍ୟ ମାୟା ଚଢ଼େଇ ଖାଇଯାଉଛି। ତୁମର ଏହା ବହୁତ ଛୋଟ ବୃକ୍ଷ। ଧୀରେ ଧୀରେ ଏହାର ବୃଦ୍ଧି ହେବ ଯେପରି ପ୍ରଥମରୁ ହୋଇଆସିଛି। ତୁମମାନଙ୍କ ଭିତରେ ଏବେ କେତେ ଜ୍ଞାନ ରହିଛି। ତୁମେମାନେ 3 କାଳ ଏବଂ 3 ଲୋକକୁ ଜାଣିଛ। ତେଣୁ ତ୍ରିକାଳଦର୍ଶୀ ତ୍ରିଲୋକୀନାଥ ହୋଇଛ। ଲକ୍ଷ୍ମୀ ନାରାୟଣଙ୍କୁ ତ୍ରିଲୋକୀନାଥ ତ୍ରିକାଳଦର୍ଶୀ କୁହାଯିବ ନାହିଁ। କିନ୍ତୁ ମନୁଷ୍ୟମାନେ ଶ୍ରୀକୃଷ୍ଣଙ୍କୁ ତ୍ରିଲୋକୀନାଥ ବୋଲି କହୁଛନ୍ତି। ତେଣୁ ଯେଉଁମାନେ ଏଠାରେ ସେବା କରିବେ ସେମାନଙ୍କର ପ୍ରଜା ମଧ୍ୟ ହେବେ। ନିଜର ଉତ୍ତରାଧିକାରୀ ମଧ୍ୟ ବାହାର କରିବାକୁ ହେବ ଏବଂ ପ୍ରଜା ମଧ୍ୟ ବାହାର କରିବାକୁ ହେବ। ତେବେ ଏହି କଥା ବୁଦ୍ଧିରେ ରହିବା ଉଚିତ ଯେ ଆମେ ତ୍ରିଲୋକୀନାଥ ଅଟୁ। ଏହା ବହୁତ ବିଚିତ୍ର କଥା ଅଟେ। ପିଲାମାନେ ଯଦି ଠିକ୍ ଭାବରେ ବୁଝାଇ ପାରୁନାହାନ୍ତି ତେବେ ଗଢ଼ିବା ପରିବର୍ତ୍ତେ ଭାଙ୍ଗି ଦେଉଛନ୍ତି, ଅର୍ଥାତ୍ ସେବା କରିବା ପରିବର୍ତ୍ତେ ଅପସେବା କରିଦେଉଛନ୍ତି। ଜନ୍ମ ନେଇଥିବା ପତ୍ରଗୁଡ଼ିକୁ ଝାଉଁଳାଇ ଦେଉଛନ୍ତି, ଯାହାଦ୍ୱାରା ସେମାନେ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ତେବେ କୁହାଯିବ କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ହୋଇଥିଲା। ତେବେ ଯାହା ବିତିଗଲା ତାକୁ ଭୁଲିଯାଅ। ଦେଖ, ଏବେ ତୁମେ ପିଲାମାନେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଯାଇଛ। ଇତିହାସ ଭୂଗୋଳକୁ ମଧ୍ୟ ଜାଣିଯାଇଛ। ବାକି ମନୁଷ୍ୟମାନେ ତ ଅନେକ ପ୍ରକାରର କଥା କହୁଛନ୍ତି। କ'ଣ କ'ଣ ସବୁ ଲେଖିଦେଇଛନ୍ତି, କିଭଳି ନାଟକ ସବୁ ତିଆରି କରିଦେଇଛନ୍ତି। ଭାରତରେ ବହୁତଙ୍କୁ ଅବତାର ବୋଲି ମାନିଥାନ୍ତି। ବାସ୍ତବରେ ଭାରତ ହିଁ ନିଜର ଭେଳାକୁ ବୁଡ଼ାଇ ଦେଇଛି। ଏବେ ତୁମେ ପିଲାମାନେ ବିଶେଷ ଭାବରେ ଭାରତକୁ ଏବଂ ସାଧାରଣ ଭାବରେ ସାରା ବିଶ୍ୱର ଉଦ୍ଧାର କରୁଛ। ଏହି ଦୁନିଆର ଚକ୍ର ତ ଘୂରି ଚାଲିଛି। ଆମେ ଯେତେବେଳେ ଉପରେ ଅର୍ଥାତ୍ ସ୍ୱର୍ଗରେ ରହିବା ସେତେବେଳେ ନର୍କ ତଳେ ରହିଯିବ। ଯେପରି ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇଯାଉଛି ସେତେବେଳେ କୁହାଯିବ ସମୁଦ୍ର ତଳକୁ ଚାଲିଯାଉଛି। କିନ୍ତୁ ସତରେ କ'ଣ ଚାଲିଯାଉଛି? ଭାବୁଛନ୍ତି ଦ୍ୱାରିକା ଇତ୍ୟାଦି ସମୁଦ୍ରରେ ବୁଡ଼ି ଯାଇଛି। ମନୁଷ୍ୟମାନଙ୍କର ବୁଦ୍ଧି ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ ନା? ଏବେ ତୁମେମାନେ କେତେ ଶ୍ରେଷ୍ଠ ହେଉଛ। ତେଣୁ ତୁମକୁ କେତେ ଖୁସି ଅନୁଭବ ହେବା ଦରକାର। ଏହି ଦୁଃଖ ସମୟରେ ତୁମକୁ ଲଟେରୀ ମିଳୁଛି। ଦେବତାମାନଙ୍କୁ କେବଳ ସୁଖ ହିଁ ମିଳିଥାଏ।
କିନ୍ତୁ ଏଠାରେ ତୁମକୁ ଦୁଃଖ ସମୟରେ ଅପରମ ଅପାର ସୁଖ ମଧ୍ୟ ମିଳୁଛି। ତେଣୁ ତୁମକୁ କେତେ ଖୁସି ଲାଗୁଛି, କାରଣ ଭବିଷ୍ୟତ 21 ଜନ୍ମ ପାଇଁ ଆମେ ସ୍ୱର୍ଗ ଦୁନିଆର ମାଲିକ ହେବା। ମନୁଷ୍ୟ କହୁଛନ୍ତି ଗୀତାର ଜ୍ଞାନ ଶୁଣିବା ତ ସତ୍ସଙ୍ଗ ଅଟେ। ବାସ୍ତବରେ ସାଇବାବା ପ୍ରଭୃତିଙ୍କର କେତେ ସବୁ ସତ୍ସଙ୍ଗ ରହିଛି। ଏହିଭଳି ଦୋକାନ ତ ବହୁତ ରହିଛି। ତେବେ ଏହା ତ ହେଉଛି ବ୍ରହ୍ମାକୁମାରୀମାନଙ୍କର ଏକମାତ୍ର ଦୋକାନ ଅର୍ଥାତ୍ ସତ୍ସଙ୍ଗ। ଜଗଦମ୍ବା ହେଉଛନ୍ତି ବ୍ରହ୍ମାଙ୍କର ମୁଖବଂଶାବଳୀ। ସରସ୍ୱତୀ ବ୍ରହ୍ମାଙ୍କର କନ୍ୟା ବୋଲି ଗାୟନ ମଧ୍ୟ ରହିଛି। ତୁମେମାନେ ଜାଣିଛ, ମାତା ପିତାଙ୍କ ଠାରୁ ଆମକୁ ଅସରନ୍ତି ସୁଖ ମିଳିଥିଲା। ଏବେ ପୁଣି ସେହି ମାତା ପିତା ମିଳିଛନ୍ତି ଏବଂ ବହୁତ ସୁଖ ମଧ୍ୟ ଦେଉଛନ୍ତି। ଆଚ୍ଛା, ଏହି ମାତା ପିତାଙ୍କୁ କିଏ ଜନ୍ମ ଦେଇଛନ୍ତି? ଶିବ ବାବା। ଆମକୁ ଏହି ଜ୍ଞାନରତ୍ନ ଶିବ ବାବାଙ୍କ ଠାରୁ ମିଳୁଛି। ତେଣୁ ତୁମେମାନେ ଶିବ ବାବାଙ୍କର ନାତି ହୋଇଗଲ। ଏବେ ଆମେ ଅଥାହ ସୁଖ ସେହି ଅବିନାଶୀ ପିତାଙ୍କ ଠାରୁ, ବ୍ରହ୍ମା ସରସ୍ୱତୀ ଅଥବା ମାତା ପିତାଙ୍କ ଠାରୁ ନେଉଛୁ। ଏହି ସୁଖ କେବଳ ସିଏ ହିଁ ଦେଉଛନ୍ତି। ଏହା କେତେ ସହଜ କଥା। କିନ୍ତୁ ଅନ୍ୟମାନଙ୍କୁ ବୁଝାଇବାକୁ ମଧ୍ୟ ହେବ ଯେ ଆମେ ଏହି ଭାରତକୁ ପୁଣି ଥରେ ସ୍ୱର୍ଗ କରୁଛୁ। ସେଠାରେ ଯାଇ ପୁଣି ଅଥାହ ସୁଖ ଭୋଗ କରିବୁ। ତେଣୁ ଆମେ ଭାରତର ସେବକ ହେଲେ ନା। ଶରୀର ମନ ଧନ ଦ୍ୱାରା ଆମେମାନେ ସେବା କରୁଛୁ। ଗାନ୍ଧିଜୀଙ୍କୁ ମଧ୍ୟ ସହଯୋଗ କରିଥିଲେ ନା। ତୁମେ ଅନ୍ୟମାନଙ୍କୁ ବୁଝାଇ ପାରିବ ଯେ ଯାଦବ, କୌରବ ଏବଂ ପାଣ୍ଡବମାନେ କ'ଣ କରୁଥିଲେ। ପାଣ୍ଡବମାନଙ୍କର ସାଥିରେ ତ ସ୍ୱୟଂ ପରମାତ୍ମା ଅଛନ୍ତି। ପାଣ୍ଡବମାନେ ହେଲେ ବିନାଶ କାଳେ ପ୍ରୀତି ବୁଦ୍ଧି। କୌରବ ଏବଂ ଯାଦବମାନେ ହେଲେ ବିନାଶ କାଳେ ବିପରୀତ ବୁଦ୍ଧି। ଯେଉଁମାନେ କି ପରମ ପିତା ପରମାତ୍ମାଙ୍କୁ ମାନନ୍ତି ନାହିଁ, ପରମାତ୍ମାଙ୍କୁ ମାଟି ଗୋଡ଼ି ଭିତରେ ଅଛନ୍ତି ବୋଲି କହିଦେଉଛନ୍ତି। ତୁମମାନଙ୍କର ବାବାଙ୍କ ବ୍ୟତୀତ ଆଉ କାହାଠାରେ ପ୍ରୀତି ନାହିଁ। ତେଣୁ ହର୍ଷିତ ରହିବା ଉଚିତ। ପାଦରୁ ଚୁଟି ପର୍ଯ୍ୟନ୍ତ ଖୁସି ରହିବା ଆବଶ୍ୟକ। ସନ୍ତାନ ତ ଅନେକ ଅଛନ୍ତି ନା। ତୁମେମାନେ ମାତା ପିତାଙ୍କ ଠାରୁ ଶୁଣୁଛ, ତେଣୁ ତୁମମାନଙ୍କୁ ଖୁସି ଲାଗୁଛି। ସାରା ସୃଷ୍ଟିରେ ଆମ ସଦୃଶ ସୌଭାଗ୍ୟଶାଳୀ କେହି ହୋଇପାରିବେ ନାହିଁ। ଆମମାନଙ୍କ ଭିତରେ ମଧ୍ୟ କେହି କେହି ପଦ୍ମା ପଦ୍ମ ଭାଗ୍ୟଶାଳୀ, କେହି କେହି ସୌଭାଗ୍ୟଶାଳୀ, ଆଉ କେହି କେହି କେବଳ ଭାଗ୍ୟଶାଳୀ ଏବଂ କେହି କେହି ତ ଦୁର୍ଭାଗ୍ୟଶାଳୀ ମଧ୍ୟ ଅଛନ୍ତି। ଯେଉଁମାନେ ଆଶ୍ଚର୍ଯ୍ୟ ଭାବେ ପଳାଇ ଯାଆନ୍ତି, ସେହିମାନଙ୍କୁ କୁହାଯିବ ମହାନ ଦୁର୍ଭାଗ୍ୟଶାଳୀ। କୌଣସି ନା କୌଣସି କାରଣରୁ ବାବାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ବାବା ବୁଝାଉଛନ୍ତି, ତୁମେ ବିକାରଗ୍ରସ୍ତ ହୋଇ ଈଶ୍ୱରୀୟ କୁଳର ବଦନାମ କରୁଛ। ଯଦି ବାବାଙ୍କର ନାମକୁ ବଦନାମ କରିବ, ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସେହିମାନଙ୍କ ପାଇଁ ହିଁ କୁହାଯାଏ, ସତ୍ଗୁରୁଙ୍କର ନିନ୍ଦୁକକୁ କେଉଁଠାରେ ବି ସ୍ଥାନ ମିଳେ ନାହିଁ। କିନ୍ତୁ ଦୁନିଆର ଲୋକମାନେ ଭାବୁଛନ୍ତି ଏହା ହେଉଛି ଲୌକିକ ଗୁରୁଙ୍କର କଥା। ଅବଳାମାନଙ୍କୁ ପୁରୁଷମାନେ ଡରାଇଥାନ୍ତି। କିନ୍ତୁ ଅମରନାଥ ବାବା ତୁମମାନଙ୍କୁ ଏବେ ଅମର କଥା ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ତ ତୁମର ଶିକ୍ଷକ ଏବଂ ସେବାଧାରୀ ଅଟେ ନା। ଶିକ୍ଷକଙ୍କର ଚରଣ ଧୋଇ ପିଅନ୍ତି କି? ତୁମେମାନେ ବିଶ୍ୱର ମାଲିକ ହେବାକୁ ଯାଉଛ, ତେବେ ମୁଁ କ'ଣ ତୁମ ଦ୍ୱାରା ପାଦ ଧୁଆଇବି? ନା। ଗାୟନ ମଧ୍ୟ ରହିଛି, ନିରାକାରୀ ନିରହଙ୍କାରୀ। ବାବା ମଧ୍ୟ ତାଙ୍କ ସାଙ୍ଗରେ ରହି ନିରହଙ୍କାରୀ ହୋଇଯାଇଛନ୍ତି। ଅବଳାମାନଙ୍କ ଉପରେ
ଅତ୍ୟାଚାର ହେବାର ଗାୟନ ରହିଛି। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ରକ୍ତର ନଦୀ ବୋହିବ, ପାପର ଘଡ଼ା ଭରିବ, କିନ୍ତୁ ଏବେ ତୁମେମାନେ ଯୋଗବଳ ଦ୍ୱାରା ବେହଦର ରାଜତ୍ୱ ନେଉଛ। ତୁମେମାନେ ଜାଣିଛ ଆମେ ବାବାଙ୍କ ଠାରୁ ଅଟଳ ଅଖଣ୍ଡ ରାଜତ୍ୱ ନେଉଛୁ। ଆମେ ସୂର୍ଯ୍ୟବଂଶକୁ ହିଁ ଯିବୁ। ହଁ, ଏଥିରେ କିନ୍ତୁ ସାହସ ଦରକାର। ନିଜର ମୁହଁକୁ ଜ୍ଞାନ ରୂପକ ଦର୍ପଣରେ ଦେଖୁଥାଅ। ମୋ ଭିତରେ କୌଣସି ବିକାର ତ ନାହିଁ। ଯଦି କୌଣସି କଥା ବୁଝିପାରୁନାହଁ, ତେବେ ତୁମଠାରୁ ବଡ଼ମାନଙ୍କୁ ପଚାର, ନିଜର ସଂଶୟ ଦୂର କର। ଯଦି ବ୍ରାହ୍ମଣୀ ତୁମର ସଂଶୟ ଦୂର କରିପାରିଲେ ନାହିଁ, ତେବେ ବାବାଙ୍କୁ ପଚାର। ଏବେ ତ ତୁମମାନଙ୍କୁ ବହୁତ କିଛି ବୁଝିବାର ଅଛି। ଯେତେବେଳ ପର୍ଯ୍ୟନ୍ତ ବଞ୍ଚିଛ, ସେତେବେଳ ପର୍ଯ୍ୟନ୍ତ ବାବା ବୁଝାଉଥିବେ। ସମସ୍ତଙ୍କୁ କୁହ, ଏବେ ତ ଆମେ ପଢ଼ୁଛୁ, ଆମେ ବାବାଙ୍କୁ ପଚାରିବୁ, ନଚେତ୍ କୁହ, ଏ କଥା ବାବା ଏପର୍ଯ୍ୟନ୍ତ ଆମକୁ ବୁଝାଇ ନାହାନ୍ତି। ଆଗକୁ ଗଲେ ବୁଝାଇବେ, ସେତେବେଳେ ପଚାରିବ। ଏପର୍ଯ୍ୟନ୍ତ ବାବା ବହୁତ ପଏଣ୍ଟ ବୁଝାଇ ନାହାନ୍ତି। ଆମେ ତ ବାବାଙ୍କୁ ଜଣାଉଛୁ, ବାକି ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ଏହିଭଳି କେହି ନିଜକୁ ସେଥିରୁ ମୁକୁଳାଇ ନେବା ଉଚିତ। ଏହିଭଳି କହି ନିଜକୁ ସେଥିରୁ ମୁକୁଳାଇ ନେବା ଉଚିତ। ବଗିଚାରେ ବାବାଙ୍କୁ ପିଲାମାନେ ପଚାରିଲେ, ବାବା ତ ଜ୍ଞାନର ସାଗର, ତେଣୁ ନିଶ୍ଚିତ ଭାବରେ ଜ୍ଞାନର ନୃତ୍ୟ କରୁଥିବେ। ଆଚ୍ଛା, ଯେତେବେଳେ ଭକ୍ତି ମାର୍ଗରେ ବାବା ସମସ୍ତଙ୍କର ମନୋକାମନା ପୂରା କରିବାର ପାଠ କରିଥାନ୍ତି, ସେହି ସମୟରେ ତାଙ୍କୁ ଏହି ସଂକଳ୍ପ ମଧ୍ୟ ଆସୁଥିବ ଯେ ମୋତେ ସଙ୍ଗମ ଯୁଗରେ ଯାଇ ପିଲାମାନଙ୍କୁ ରାଜଯୋଗ ଶିଖାଇବାକୁ ହେବ, ସ୍ୱର୍ଗର ମାଲିକ କରିବାକୁ ହେବ। ଏହି ସଂକଳ୍ପ ଯେତେବେଳେ ଉଠିଥିଲା ନା ଯେତେବେଳେ ଆସିବାର ସମୟ ଆସିଲା, ସେତେବେଳେ ଏହି ସଂକଳ୍ପ ଆସିଲା। ତେବେ ବିଚାର ଆସୁଛି ଯେ ସେତେବେଳେ ଏପରି କୌଣସି ସଂକଳ୍ପ ଆସୁନଥିବ। ଯଦିଓ ବାବା ଜ୍ଞାନର ସାଗର, କିନ୍ତୁ ଜ୍ଞାନର ଜାଗ୍ରତ ସେତେବେଳେ ହୁଏ ଯେତେବେଳେ ଏଠାକୁ ଆସିବାର ସମୟ ଆସେ। ଏମିତି ତ ଆମ ଆତ୍ମାମାନଙ୍କ ଭିତରେ ମଧ୍ୟ 84 ଜନ୍ମର ଅଭିନୟ ସୁପ୍ତ ଅବସ୍ଥାରେ ରହିଥାଏ। ଗାୟନ ମଧ୍ୟ ରହିଛି, ଭଗବାନଙ୍କୁ ନୂଆ ସୃଷ୍ଟି ରଚନା କରିବାର ସଂକଳ୍ପ ଆସିଲା। ତେବେ ତାହା ତ ଯେତେବେଳେ ସମୟ ଆସିବ ସେତେବେଳେ ସଂକଳ୍ପ ଚାଲିବ ନା। ବାବା ମଧ୍ୟ ଡ୍ରାମାରେ ବନ୍ଧା। ଏହା ହେଉଛି ବହୁତ ଗୁହ୍ୟ କଥା। ମିଠେ ମିଠେ ଶିଖିଲ ଦେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ରାତ୍ରି କ୍ଲାସ୍ 13 ଜାନୁଆରୀ 1969। ବାବା କହୁଛନ୍ତି, ପିଲାମାନେ ଯେତେବେଳେ ଏଠାରେ ଆସି ବସନ୍ତି, ସେତେବେଳେ ବାବା ପଚାରନ୍ତି, ପିଲାମାନେ ଶିବ ବାବାଙ୍କ ସ୍ମୃତିରେ ବସିଛ? ବିଶ୍ୱର ରାଜତ୍ୱକୁ ମନେ ପକାଉଛ? ବେହଦ ପିତାଙ୍କର ନାମ ହେଉଛି ଶିବ, କିନ୍ତୁ ଭାଷା ହିସାବରେ ତାଙ୍କର ନାମକୁ ଅଲଗା ଅଲଗା କରିଦେଇଛନ୍ତି। ଯେପରି ବମ୍ବେରେ ବବୁଲନାଥ ବୋଲି କହୁଛନ୍ତି, କାରଣ ସିଏ କଣ୍ଟାରୁ ଫୁଲ କରୁଛନ୍ତି। ସତ୍ୟ ଯୁଗରେ ହେଲେ ଫୁଲ ଏବଂ ଏବେ ସମସ୍ତେ କଣ୍ଟା। ତେବେ ବାବା ଆତ୍ମିକ ସନ୍ତାନମାନଙ୍କୁ ପଚାରୁଛନ୍ତି। ବାବା କହୁଛନ୍ତି, ଯେପରି ବମ୍ବେରେ ବବୁଲନାଥ ବୋଲି କହୁଛନ୍ତି, କାରଣ ସିଏ କଣ୍ଟାରୁ ଫୁଲ କରୁଛନ୍ତି। ସତ୍ୟ ଯୁଗରେ ହେଲେ ଫୁଲ ଏବଂ ଏବେ ସମସ୍ତେ କଣ୍ଟା। ତେବେ ବାବା ଆତ୍ମିକ ସନ୍ତାନମାନଙ୍କୁ ପଚାରୁଛନ୍ତି, ବେହଦ ପିତାଙ୍କର ସ୍ମୃତିରେ
କେତେ ସମୟ ବସୁଛ? ତାଙ୍କର ନାମ ଶିବ କଲ୍ୟାଣକାରୀ। ତେବେ ତାଙ୍କୁ ଯେତେ ଯେତେ ମନେ ପକାଇବ ସେତେ ସେତେ ତୁମର ଜନ୍ମ ଜନ୍ମାନ୍ତରର ପାପ କଟିଯିବ। ସତ୍ୟ ଯୁଗରେ କୌଣସି ପାପ ହୋଇନଥାଏ। ତାହା ହେଲା ପୁଣ୍ୟ ଆତ୍ମାମାନଙ୍କର ଦୁନିଆ। ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ପାଞ୍ଚ ବିକାର ହିଁ ତୁମ ଦ୍ୱାରା ପାପ କରାଇଥାଏ। ସତ୍ୟ ଯୁଗରେ ତ ରାବଣ ହିଁ ରହିବ ନାହିଁ। ରାବଣ ହେଉଛି ସାରା ଦୁନିଆର ଶତ୍ରୁ। ତେବେ ଏବେ ସାରା ଦୁନିଆରେ ରାବଣର ରାଜ୍ୟ ଚାଲିଛି। ସମସ୍ତେ ଦୁଃଖୀ ଏବଂ ତମୋ ପ୍ରଧାନ ହୋଇଯାଇଛନ୍ତି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ମୋତେ ମନେ ପକାଅ। ଏହି କଥା ଗୀତାରେ ମଧ୍ୟ ଅଛି। ବାବା ମଧ୍ୟ ସ୍ୱୟଂ ଏଠାକୁ ଆସି କହୁଛନ୍ତି, ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଛାଡ଼ି ମୋତେ ମନେ ପକାଅ। ପ୍ରଥମେ ତୁମେମାନେ ସୁଖର ସମ୍ବନ୍ଧରେ ଥିଲ। ଏବେ ରାବଣର ବନ୍ଧନକୁ ଆସିଯାଇଛ। ପୁଣି ଏବେ ସୁଖର ସମ୍ବନ୍ଧକୁ ଆସିବାକୁ ହେବ। ସେଥିପାଇଁ ନିଜକୁ ଆତ୍ମା ମନେ କରି ବାବାଙ୍କୁ ମନେ ପକାଅ। ଏହି ଶିକ୍ଷା ବାବା କେବଳ ସଙ୍ଗମ ଯୁଗରେ ହିଁ ଦେଇଥାନ୍ତି। ବାବା ନିଜେ କହୁଛନ୍ତି, ମୁଁ ପରମଧାମ ନିବାସୀ ଅଟେ। ଏବେ ତୁମମାନଙ୍କୁ ଜ୍ଞାନ ବୁଝାଇବା ପାଇଁ ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛି ଏବଂ ତୁମମାନଙ୍କୁ କହୁଛି, ପବିତ୍ରତା ବିନା ତୁମେ କେବେ ବି ମୋ ପାଖକୁ ଆସିପାରିବ ନାହିଁ। ତେବେ ପବିତ୍ର କିପରି ହେବ? ସେଥିପାଇଁ କେବଳ ମୋତେ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ ଯେତେବେଳେ କେବଳ ମୋର ପୂଜା ହେଉଥିଲା, ତାକୁ ଅବ୍ୟଭିଚାରୀ ପୂଜା ବୋଲି କୁହାଯାଉଥିଲା। ଏବେ ମୁଁ ପତିତ ପାବନ ଏଠାକୁ ଆସିଛି, ତେଣୁ ମୋତେ ମନେ ପକାଅ। ତେବେ ଯାଇ ତୁମର ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହେବ। ତୁମ ଉପରେ 63 ଜନ୍ମର ପାପ ରହିଛି। ସନ୍ନ୍ୟାସୀମାନେ ତ ରାଜଯୋଗ ଶିଖାଇ ପାରିବେ ନାହିଁ। ରାଜଯୋଗ ତ ବାବା ହିଁ ଶିଖାଉଛନ୍ତି। ବାସ୍ତବରେ ଏହି ଶାସ୍ତ୍ର ଏବଂ ଭକ୍ତି ତ ପ୍ରବୃତ୍ତି ମାର୍ଗର ମନୁଷ୍ୟମାନଙ୍କ ପାଇଁ। ସନ୍ନ୍ୟାସୀମାନେ ତ ଜଙ୍ଗଲରେ ଯାଇ ରହୁଛନ୍ତି ଏବଂ ବ୍ରହ୍ମକୁ ମନେ ପକାଉଛନ୍ତି। ଏବେ ବାବା କହୁଛନ୍ତି, ସମସ୍ତଙ୍କର ସଦ୍ଗତି ଦାତା ମୁଁ ହିଁ ଅଟେ। ସେଥିପାଇଁ ମୋତେ ମନେ ପକାଅ। ତେବେ ତୁମେମାନେ ମଧ୍ୟ ଏହି ଲକ୍ଷ୍ମୀ ନାରାୟଣ ସଦୃଶ ହୋଇଯିବ। ଏହି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ସମ୍ମୁଖରେ ଉପସ୍ଥିତ। ଯେତେ ପାଠ ପଢ଼ିବ ଏବଂ ପଢ଼ାଇବ, ଦୈବୀ ରାଜଧାନୀରେ ସେତେ ଉଚ୍ଚ ପଦ ପାଇବ। ଅଲଫ କେବଳ ଏକମାତ୍ର ବାବାଙ୍କୁ ହିଁ କୁହାଯିବ। ରଚନାଙ୍କ ଠାରୁ ରଚନାକୁ କେବେ ବି ସମ୍ପତ୍ତି ମିଳିନଥାଏ। ଇଏ ହେଉଛନ୍ତି ବେହଦର ପିତା, ତେଣୁ ବେହଦର ସମ୍ପତ୍ତି ମଧ୍ୟ ଦେଉଛନ୍ତି। ତୁମେମାନେ ସ୍ୱର୍ଗରେ ସଦ୍ଗତିରେ ରହିବ। ବାକି ସବୁ ଆତ୍ମାମାନେ ଘରକୁ ଅର୍ଥାତ୍ ପରମଧାମକୁ ଫେରିଯିବେ। ମୁକ୍ତି, ଜୀବନ ମୁକ୍ତି, ଗତି, ସଦ୍ଗତିର ଶବ୍ଦ ହିଁ ହେଉଛି ଶାନ୍ତିଧାମ ଏବଂ ସୁଖଧାମ ପାଇଁ। କିନ୍ତୁ ବାବାଙ୍କ ସ୍ମୃତି ବିନା ଘରକୁ ଯାଇପାରିବ ନାହିଁ। ଘରକୁ ଯିବା ପାଇଁ ହେଲେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଏଠାରେ ତ ସମସ୍ତେ ନାସ୍ତିକ, ବାବାଙ୍କୁ ଜାଣିନାହାନ୍ତି। ତୁମେମାନେ ଏବେ ଆସ୍ତିକ ହୋଇଛ। ଗାୟନ ମଧ୍ୟ ରହିଛି, ବିନାଶ କାଳେ ବିପରୀତ ବୁଦ୍ଧି ବିନାଶ ହୋଇଯିବେ। ଏବେ ବିନାଶର ସମୟ ନା, ଚକ୍ର ନିଶ୍ଚୟ ଘୂରିବ। ବିନାଶ କାଳରେ ଯେଉଁମାନଙ୍କର ପ୍ରୀତି ବୁଦ୍ଧି ଥିବ, ସେଇମାନଙ୍କର ବିଜୟ ହେବ। ବାବା କେତେ ସହଜ କଥା ଶୁଣାଉଛନ୍ତି, କିନ୍ତୁ ମାୟା ଭୁଲାଇ ଦେଉଛି। ଏବେ ଏହି ପୁରୁଣା ଦୁନିଆ ଶେଷ ହେବାକୁ ଯାଉଛି। ତାହା ହେଉଛି ଅମର ଲୋକ, ଯେଉଁଠାରେ କାଳ କେବେ ବି ଖାଇବ ନାହିଁ। ବାବାଙ୍କୁ କହୁଛନ୍ତି, ଏଠାକୁ ଆସ, ଆସି ଆମ ସମସ୍ତଙ୍କୁ ସାଥିରେ ନେଇଯାଅ। ତେବେ ବାବା ମଧ୍ୟ କାଳ ହେଲେ ନା,
ସତ୍ୟ ଯୁଗରେ ମନୁଷ୍ୟ ସୃଷ୍ଟି ରୂପୀ କଳ୍ପବୃକ୍ଷ କେତେ ଛୋଟ ଥିଲା, ଏବେ ବହୁତ ବଡ଼ ହୋଇଯାଇଛି। ବ୍ରହ୍ମା ଏବଂ ବିଷ୍ଣୁଙ୍କର କର୍ତ୍ତବ୍ୟ କ'ଣ? ବିଷ୍ଣୁଙ୍କୁ ଦେବତା କୁହାଯାଉଛି। ବ୍ରହ୍ମାଙ୍କୁ ତ କୌଣସି ଅଳଙ୍କାର ଇତ୍ୟାଦି ଦିଆଯାଇ ନାହିଁ। ସେଠାରେ ଅର୍ଥାତ୍ ସତ୍ୟ ଯୁଗରେ ତ ନା ବ୍ରହ୍ମା, ନା ବିଷ୍ଣୁ, ନା ଶଙ୍କର ରହିବେ। ପ୍ରଜାପିତା ବ୍ରହ୍ମା ତ ଏଠାରେ ଅଛନ୍ତି। ସୂକ୍ଷ୍ମ ଲୋକରେ ତ କେବଳ ସାକ୍ଷାତକାର ହୋଇଥାଏ। ସ୍ଥୂଳ ଲୋକ, ସୂକ୍ଷ୍ମ ଲୋକ ଏବଂ ବ୍ରହ୍ମ ଲୋକ ରହିଛି ନା। ସୂକ୍ଷ୍ମ ଲୋକ ହେଉଛି ଇଶାରାର ସ୍ଥାନ। ଏହା ସବୁ ହେଉଛି ବୁଝିବାର କଥା। ଏହା ହେଉଛି ଗୀତା ପାଠଶାଳା, ଯେଉଁଠାରେ ତୁମେମାନେ ରାଜଯୋଗ ଶିଖୁଛ। ଏଠାରେ ଶିବ ବାବା ପଢ଼ାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଶିବ ବାବା ହିଁ ମନେ ପଡ଼ିବ ନା। ଆଚ୍ଛା, ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାପଦାଦାଙ୍କର ସ୍ନେହଭରା ଗୁଡ୍ ନାଇଟ୍। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର। ଦୁଃଖ ସମୟରେ ଅପାର ସୁଖ ପ୍ରାପ୍ତ କରିବାର ଆମକୁ ଯେଉଁ ଲଟେରୀ ମିଳିଛି, ଏକମାତ୍ର ବାବାଙ୍କ ସହିତ ସଚ୍ଚା ପ୍ରୀତି ରହିଛି, ତାକୁ ସ୍ମରଣ କରି ସଦାସର୍ବଦା ଖୁସିରେ ରହିବାକୁ ହେବ। 2 ନମ୍ବର, ବାପଦାଦାଙ୍କ ଭଳି ନିରାକାରୀ ଏବଂ ନିରହଙ୍କାରୀ ହେବାକୁ ପଡ଼ିବ। ସାହସୀ ହୋଇ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଯୋଗବଳ ଆଧାରରେ ରାଜତ୍ୱ ପ୍ରାପ୍ତ କରିବାକୁ ହେବ। ବରଦାନ, କର୍ମ କରିବା ସମୟରେ ମଧ୍ୟ ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହୋଇ ଆତ୍ମିକ ବ୍ୟକ୍ତିତ୍ୱର ଅନୁଭବ କରାଉଥିବା କର୍ମଯୋଗୀ ହୁଅ। ତୁମେ ପିଲାମାନେ କେବଳ କର୍ମକର୍ତ୍ତା ନୁହଁ, କିନ୍ତୁ ଯୋଗଯୁକ୍ତ ହୋଇ କର୍ମ କରୁଥିବା କର୍ମଯୋଗୀ ଅଟ। ତେଣୁ ତୁମମାନଙ୍କ ଦ୍ୱାରା ପ୍ରତ୍ୟେକ ଆତ୍ମାଙ୍କ ଏହି ଅନୁଭବ ହେଉ ଯେ ଏମାନେ କର୍ମ ତ ହାତ ଦ୍ୱାରା କରୁଛନ୍ତି, କିନ୍ତୁ କର୍ମ କରୁଥିଲେ ମଧ୍ୟ ନିଜର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ଅଛନ୍ତି। ଚାହେ ସାଧାରଣ ରୀତିରେ ଚାଲୁଥାଅ ବା ଛିଡ଼ା ହୋଇଯାଅ, କିନ୍ତୁ ତୁମର ଆତ୍ମିକ ବ୍ୟକ୍ତିତ୍ୱକୁ ଦୂରରୁ ହିଁ ଅନ୍ୟମାନେ ଅନୁଭବ କରନ୍ତୁ। ଯେପରି ଦୁନିଆର ବ୍ୟକ୍ତିତ୍ୱ ଆକର୍ଷିତ କରିଥାଏ, ସେହିଭଳି ତୁମର ଆତ୍ମିକ ସ୍ଥିତିର ବ୍ୟକ୍ତିତ୍ୱ, ପବିତ୍ରତାର ବ୍ୟକ୍ତିତ୍ୱ ସ୍ୱତଃ ହିଁ ଆକର୍ଷିତ କରିବ। ଆଜିର ସ୍ଲୋଗାନ, ବାପଦାଦାଙ୍କ ସହିତ ଏଭଳି ଯୋଡ଼ି ହୋଇ ରୁହ, ଯାହାକି ତୁମ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ସ୍ମୃତି ଆସିଯିବ। ଓମ୍ ଶାନ୍ତି।